ଆପଣମାନେ ଦେଖୁଛୁ ସଚିନ ଅଫିସିଆଲ ନ୍ୟୁଜ୍ ଚ୍ୟାନେଲ୍। ଆପଣମାନେ ନ୍ୟୁ କରି ଭିଜିଟ୍ କରୁଥିବେ ନିହାତି ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ। ଆସିଗଲା ଆଜ୍ଞା ନୂଆଖାଇରେ ସିଏମ୍ କିଷାନ ଟଙ୍କା ଆଜ୍ଞା ଆପଣମାନେ ଦେଖିପାରୁଥିବେ ପେପର୍ ମାଧ୍ୟମରେ ଯେନ୍ଟା ମେନସନ୍ଟା କରାଯାଇଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ନ୍ୟୁଜ୍ଟା ପେପର୍ ମାଧ୍ୟମରେ କାଣା ଅଛି ଆପଣମାନେ ଜାଣିପାରିବେ ଆଜ୍ଞା। ନୂଆଖାଇରେ କେନ୍ ହିସାବରେ ପାଇବେ କେନ୍ ରିଲେଟିଭ୍ ପାଇବେ ସେ ହିସାବରେ ଆପଣମାନେ ସିଏମ୍ କିଷାନ ଟଙ୍କାର ବିଗ୍ ଅପଡେଟ୍ ଆପଣମାନେ ପାଇପାରିବେ ଆଜ୍ଞା। ନିହାତି ନ୍ୟୁ କରି ଭିଜିଟ୍ କରି ନିହାତି ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ ଆଜ୍ଞା। ନୂଆଖାଇରେ ଆସିଗଲା ସିଏମ୍ କିଷାନ ଆଜ୍ଞା ଆପଣମାନେ ଦେଖିପାରିବେ ନୂଆଖାଇରେ ଯେନ୍ଟା ଆସିଗଲା ସିଏମ୍ କିଷାନ କେନ୍ ମାଧ୍ୟମରେ ଆପଣମାନେ ପାଇବେ କେନ୍ ହିସାବରେ ଆମ ଲିଷ୍ଟ ଆପଣମାନେ ପାଇପାରିବେ ସେହି ମାଧ୍ୟମରେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଆଲୋଚନା କରାଯିବ। ସେଥିଲାଗି ଆପଣମାନେ ନ୍ୟୁ କରି ଭିଜିଟ୍ କରିବେ ନିହାତି ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ। ଆସିଗଲା ଯେନ୍ଟା ସିଏମ୍ କିଷାନ ଆଜ୍ଞା ନୂଆଖାଇରେ ଆପଣମାନେ ନିହାତି ପାଇବାଟା 100ରୁ 100% ଆଜ୍ଞା ଯେନ୍ଟା ପେପର୍ ମାଧ୍ୟମରେ ମେନସନ୍ କରାଯାଇଛି। ରାଜ୍ୟ ସରକାର ଆରମ୍ଭ କରିଥିବା ସିଏମ୍ କିଷାନ ଯୋଜନା ପ୍ରଥମ କିସ୍ତି ସେପ୍ଟେମ୍ବର 8 ତାରିଖ ନୂଆଖାଇ ଅବସରରେ ପ୍ରଦାନ କରାଯିବ। ଆଜି ଆପଣମାନେ ଦେଖିପାରୁଥିବେ ଯେନ୍ଟା 8 ତାରିଖ ନୂଆଖାଇ ଯେନ୍ଟା ଅଛି ଆପଣମାନେ ପାଇବେ ସିଏମ୍ କିଷାନ ଟଙ୍କା ଆଜ୍ଞା ଯେନ୍ଟା କାଲିଆ ଯୋଜନା ଯେନ୍ଟା କହୁଥିଲେ ଆପଣମାନେ ସେଇଟା ହେଲା ସିଏମ୍ କିଷାନ ଟଙ୍କା ହେଇଗଲା ସେନ୍ଟା ସିଏମ୍ କିଷାନ ଯୋଜନା 8 ତାରିଖ ଦିନ ଆପଣମାନେ ପାଇବେ ଯେନ୍ଟା ନୂଆଖାଇ ଦିନ ଆଜ୍ଞା। आपको देखा अपडेटा काଣା ଅଛି ପେପର ମାଧ୍ୟମରେ କାଣା ଲେଖା ହେଇଛି ନେଇ କୃଷି ଓ କୃଷକଙ୍କ ସଶକ୍ତିକରଣ ବିଭାଗ ଦାୟିତ୍ୱ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସନ୍ଦେହ ଓ ସମସ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଆଜି ଲୋକସଭା ଭବନ ସମ୍ମିଳନୀ କକ୍ଷରେ ଡିଜିଟାଲ ଫସଲ ସର୍ବେକ୍ଷଣ ସମୀକ୍ଷା ବୈଠକ ଉପମୁଖ୍ୟମନ୍ତ୍ରୀ ନେଇ ସମୀକ୍ଷା କରିଛନ୍ତି ଜଣାପଡ଼ିଛି। ଡିଜିଟାଲ ଫସଲ ଆଜ୍ଞା ଆପଣମାନେ ଜାଣି ବି ପାରବେ ଏଇଟା ଆପଣମାନଙ୍କ ଗାଁରେ ବି ହେବାକେ ଯାଉଛି। ଜମି ଯେନ୍ଟା ସର୍ଭେ ଚାଲିଛି କେନ୍ ମାନେ ଠିକ୍ ଭାବରେ କରିଛନ୍ ନାଇଁ କରବା ଆପଣ ଆମର ଏରିଆରେ ସରି ସାରିଲାନ ଯେନ୍ଟା ଜମି ଭାବରେ ଯେନ୍ଟା ସର୍ଭେ ଚାଲିଥିଲା ଆପଣମାନେ ଏରିଆରେ ବି ହେଇପାରବା। ଆପଣମାନେ ନ୍ୟୁକୁ ଯଦି ଭିଜିଟ୍ କରୁଥିବେ ନିହାତି ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ସିଏମ୍ କିଷାନ ଆଜ୍ଞା ସିଏମ୍ କିଷାନ କାଣା କେତେ ସତ କେତେ ମିଛ ଦେଖିମା ଇ ଭିଡ଼ିଓ ମାଧ୍ୟମରେ। ତ ଯେନ୍ଟା ନୂଆଖାଇରେ 8 ତାରିଖ ସେପ୍ଟେମ୍ବର 8 ତାରିଖ ଦିନ ପଇସା ଯେନ୍ଟା ପଡ଼ବା ଗ୍ୟାରେଣ୍ଟି ଆଜ୍ଞା 100% ମିଳିବା ଆଜ୍ଞା। ସର୍ବେକ୍ଷଣ ଆଧାରରେ ଚାଷୀମାନେ ସିଏମ୍ କିଷାନ ତଥା ଅନେକ ଅନ୍ୟ ଯୋଜନା ଅନ୍ତର୍ଭୁକ୍ତ ଆର୍ଥିକ ସୁବିଧା ପାଇପାରିବେ ଆଜ୍ଞା। ଆପଣମାନେ ଦେଖିପାରୁଥିବେ ଯେକୌଣସି ଅନ୍ୟ ଯୋଜନା ବି ଅଛି ଆପଣମାନେ କେତେ ଜିନିଷ ଗୋଟେ ରହିଲା ସୁଭଦ୍ରା ଯୋଜନା ଆଜ୍ଞା କେତେ ଜିନିଷଟା ଅଛି ଆପଣମାନେ ସୁବିଧା ପାଇପାରିବେ ଆଜ୍ଞା ଆପଣମାନେ। ଏହାର ପ୍ରଥମ କିସ୍ତି ସେପ୍ଟେମ୍ବର 8 ତାରିଖ ଦିନ ଡିଜିଟାଲ ମାଧ୍ୟମରେ ପ୍ରଦାନ କରାଯିବ। ଆପଣମାନେ ଦେଖିପାରୁଥିବେ ଯେନ୍ଟା 8 ସେପ୍ଟେମ୍ବର ନୂଆଖାଇ ଦିନ ଆଜ୍ଞା ପ୍ରଦାନ କରାଯିବ ଯେନ୍ଟା ଦେଖିପାରୁଥିବେ। ସିଏମ୍ କିଷାନ ବାଦ ପଡ଼ିଥିବା ସମସ୍ତ ଯୋଗ୍ୟ ଚାଷୀ ଏହା ଦ୍ୱାରା ଉପକୃତ ହୋଇପାରିବେ ଆଜ୍ଞା। ଆପଣ ଦେଖି ସମସ୍ତ ଯେନ୍ଟା ଯୋଗ୍ୟ ଲୋକମାନେ ଅଛନ୍ ସେମାନେ ପଇସା ନେଇ ପାଉଥିଲେ ଇ ସିଏମ୍ କିଷାନ ନିହାତି ଯୋଡ଼ି ହେବେ ଆଜ୍ଞା ନିହାତି 100% ଯୋଡ଼ି ହେବେ। ଆପଣମାନେ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥିବେ କେନ୍ ଭାବରେ ଆପଣମାନେ ସିଏମ୍ କିଷାନ ଅନଲାଇନ୍ ଆବେଦନ କରିପାରିବେ ଆଜ୍ଞା ସେ ହିସାବରେ ବି ଜାଣିପାରିବେ। ଡିବିଟି ମାଧ୍ୟମରେ ପଇସା ପଡ଼ବା ଆଜ୍ଞା ଏଇଟା ଗୋଟେ ଜାଣିଥିବେ ଆଜ୍ଞା ନିହାତି ଡିବିଟି ମାଧ୍ୟମରେ ହିଁ ପଇସା ପଡ଼ବା ଆପଣମାନଙ୍କ ବ୍ୟାଙ୍କ ଖାତାରେ ବ୍ୟାଙ୍କ ଆକାଉଣ୍ଟରେ ପଡ଼ିପାରିବ। ଡିବିଟି ମାଧ୍ୟମରେ ଆପଣମାନଙ୍କୁ ଯେନ୍ଟା ଖାତା ଅଛି ସେଇଟା ପଡ଼ବା ପଇସାଟା। ଆପଣମାନେ ଭଲ ଲାଗଲା ତ ନିହାତି ସବସ୍କ୍ରାଇବ୍ କରିବାଟା ନେଇ ଭୁଲବେ। ଆଉ ଗୋଟେ କଥା କହି ରଖୁଛି ଯେ ଆପଣମାନେ ଯଦି ନେଇ ପାଇବା ପଇସା ମାନେ ଆପଣମାନେ ନିହାତି କମେଣ୍ଟ କରିବାଟା ନେଇ ଭୁଲବେ। ଆବା କହିବୁ